ଖାସି ମାଂସ ଝୋଳ କାହାକୁ ପସନ୍ଦ ନ ଲାଗେ? ଆମ ଘରେ ତ ମଟନ ସମସ୍ତଙ୍କୁ ଭଲ ଲାଗେ। ଆଜି ଭାବିଲି ଗାଁ ଭୋଜି ଷ୍ଟାଇଲରେ ମଟନକୁ ବନେଇବି, ଏକଦମ ପୁରା ପତଳା ଝୋଳ, ଯାହାକି ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ଭାବିଲି ଆଜି ମୋ ହାତ ରନ୍ଧା ମଟନ ଆପଣମାନଙ୍କ ସହ ସେୟାର କରିବି ବୋଲି। ପ୍ରଥମେ ରସୁଣ, ଅଦା, ପିଆଜ, ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା ଓ କଞ୍ଚା ଲଙ୍କାର ଗୋଟେ ଦେଶୀ ମସଲା ବଟାକୁ ରେଡି କରିନେଲି। କଢ଼େଇ ବସେଇକି ଆଳୁକୁ ଗୋଲ୍ଡେନ ବ୍ରାଉନ ହେବା ଯାଏଁ ଭାଜି ନେଲି। ଏଠି ମୁଁ ଆଳୁର ଚୋପା ଛଡେଇନି। ମତେ ଚୋପା ଲଗା ଆଳୁକୁ ଫ୍ରାଏ କଲେ ବେଶୀ ଭଲ ଲାଗେ। ସେଇ ସେମ୍ କଢ଼େଇରେ ମୁଁ ଏଇଠି ସୋରିଷ ତେଲ ପକେଇକି ଗରମ କରିଲି ଆଉ ତେଜପତ୍ରକୁ ପକେଇଦେଲି। ତାପରେ ପିଆଜ ପକେଇକି ଭାଜି ନେଲି। ପିଆଜ ଭାଜି ହେଇ ଆସିଲା ବେଳେ ବଟା ମସଲାକୁ ପକେଇକି କଷି ନେଲି। ମସଲାକୁ ଯେତେ କଷିବେ, ମଟନର ଟେଷ୍ଟ ସେତେ ବଢିବ। ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ସେଥିରେ ଲୁଣ, ହଳଦୀ ପକେଇକି 2 ମିନିଟ୍ ମସଲାକୁ ମିଶେଇଲା ପରେ 500 ଗ୍ରାମ ମଟନକୁ ପକେଇକି କଷିଲି 15 ମିନିଟ୍ ଯାଏଁ। ତାପରେ ସେଥିରେ ମିଟ୍ ମସଲା ଦେଇକି ମିଶେଇ ଦେଲି ଆଉ ଗୋଟେ ପ୍ରେସର କୁକରରେ ଅଳ୍ପ ଅଳ୍ପ ମଟନକୁ ଦେଇଦେଲି ଆଉ ଗରମ ପାଣି ଦେଇକି ଦୁଇଟା ସିଟିରେ ଗ୍ୟାସକୁ ବନ୍ଦ କରିଲି। ଏବେ ଆମର ମଟନ ଖାଇବା ପାଇଁ ପୁରା ରେଡି ହେଇଯାଇଛି। ଏମିତି ଥରେ ମଟନ ଖାଇକି ଦେଖନ୍ତୁ ଆଉ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟ କରନ୍ତୁ। ଧନ୍ୟବାଦ।